ଚାଲନ୍ତୁ ବୁଲିଯିବା କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାର ଆଜି ଆମେ ଜୟପୁରରେ ଅବସ୍ଥିତ ଅଛୁ। ଜୟପୁର ଜିଲ୍ଲାଟି ବହୁତ ସୁନ୍ଦର ଏବଂ ଦେଖିବାକୁ ବହୁତ ସ୍ୱଚ୍ଛ ମଧ୍ୟ। ଏହି ସହରଟି ଯେତେ ସୁନ୍ଦର ତା ଭିତରେ ରହିଛି ବହୁତ ସୁନ୍ଦରମୟ ସ୍ଥାନ। କୋରାପୁଟ ଜିଲ୍ଲାରେ ଅବସ୍ଥିତ ଗୁପ୍ତେଶ୍ୱର ମନ୍ଦିର, ଯେଉଁଟାକି ପାଖାପାଖି ଜୟପୁର ସହରଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଜୟପୁରରୁ ଆପଣ ଗୁପ୍ତେଶ୍ୱର ଯିବା ମଧ୍ୟରେ ବହୁତ ସୁନ୍ଦର ପାହାଡ଼, ପର୍ବତ, ଝରଣା ଏବଂ ପ୍ରକୃତିର ଆଶ୍ଚର୍ଯ୍ୟମୟ ଏବଂ ବିଚିତ୍ର ଦୃଶ୍ୟକୁ ଆପଣ ଦେଖିପାରିବେ, ଯାହା ଦେଖିବାକୁ ବହୁତ ସୁନ୍ଦରମୟ ଏବଂ ରୋମାଞ୍ଚକର ଅଟେ। ଗୁପ୍ତେଶ୍ୱର ମନ୍ଦିରର ସ୍ଥଳ ଭାଗରେ ଗୋଟିଏ ମାର୍କେଟ ଅବସ୍ଥିତ ଅଛି। ଏ ମାର୍କେଟରୁ ଆପଣ ଭଗବାନଙ୍କ ପୂଜା ପାଇଁ ସାମଗ୍ରୀ କିଣିପାରିବେ। ଏଠାରେ ଝୁଣା ଏବଂ ଇତ୍ୟାଦି ପଦାର୍ଥ ମିଳେ। ଗୁପ୍ତେଶ୍ୱର ମନ୍ଦିରକୁ ଯିବା ସମୟରେ ଆପଣ ଏଣ୍ଟ୍ରାନ୍ସ ଗେଟ୍ରେ ପ୍ରଥମରେ କିଛି ପାହାଚ ମାଧ୍ୟମ ଦେଇ ମନ୍ଦିରକୁ ପ୍ରବେଶ କରିବେ। ଏହି ପାହାଚରେ ଚଢ଼ିବା ସମୟରେ ଆପଣଙ୍କୁ ବହୁତ ସାରା ମାଙ୍କଡ଼ ଦେଖାଯିବେ। ଗୁପ୍ତେଶ୍ୱର ମନ୍ଦିରରେ ଅବସ୍ଥିତ ଥିବା ଲିଙ୍ଗ ବହୁତ ବଡ଼ ଅଟେ ଏବଂ ଏହି ଗୁମ୍ଫା ଦେଖିବାକୁ ଯେତେ ସୁନ୍ଦର ସେତେ ଭୟଙ୍କର ମଧ୍ୟ। ଏହି ଗୁମ୍ଫା ଗୋଟେ ପ୍ରାକୃତିକ ଗୁମ୍ଫା ଅଟେ। ଏହି ଗୁମ୍ଫାରେ ବାବା ଗୁପ୍ତେଶ୍ୱରଙ୍କ ପୂଜା ବହୁତ ବର୍ଷ ଧରି ଚାଲି ଆସୁଅଛି। ସେଠାକାର ଲୋକଙ୍କ କହିବା ହିସାବରେ ଏହି ଗୁମ୍ଫା ରାମାୟଣ ସହିତ ଜଡ଼ିତ ଅଟେ। ଗୁମ୍ଫାଠାରୁ କିଛି ଦୂରରେ ଅବସ୍ଥିତ ସେଲାରୁ ରିଭର, ଯାହା ଗୋଟେ ସୁନ୍ଦର ସ୍ଥାନ ଅଟେ। ପ୍ରକୃତିର ସୁନ୍ଦରମୟ ଗୁପ୍ତେଶ୍ୱର ମନ୍ଦିର ଦେଖିବାକୁ ଯେତେ ସୁନ୍ଦର ସେତେ ଆଶ୍ଚର୍ଯ୍ୟମୟ ମଧ୍ୟ। ଆହୁରି କହିବାକୁ ଗଲେ ଏଠାରେ ବହୁତ ଜାଗା ଅଛି ଯାହା ଆପଣ ବୁଲି ଦେଖିପାରିବେ। ରାମକୁଣ୍ଡ, ସୀତାକୁଣ୍ଡ, ପାତାଳୀ ଗଙ୍ଗା, ସ୍ୱର୍ଗଦ୍ୱାର ଇତ୍ୟାଦି। ପାଖାପାଖି ଜୟପୁରରୁ 70ରୁ 80 କିଲୋମିଟର ଦୂରରେ ଅବସ୍ଥିତ ଦେଓମାଳି ପର୍ବତଶ୍ରେଣୀ। ଦେଓମାଳି ପର୍ବତଶ୍ରେଣୀ ଓଡ଼ିଶାର ଉଚ୍ଚତମ ପର୍ବତ ଅଟେ। ଏହି ଜାଗାଟି ଯେତେ ସୁନ୍ଦର ଅଟେ ସେତେ ଭୟଙ୍କର ମଧ୍ୟ। ଏଠାରେ ହଜାର ହଜାର ପର୍ଯ୍ୟଟକ ଆସନ୍ତି ସେହି ଜାଗାରେ ସୂର୍ଯ୍ୟ ଉଦୟର ମଜା ନେବା ପାଇଁ। ଏଠାରେ ରାତି ମଧ୍ୟ ବିତାନ୍ତି। ଦେଓମାଳି ପର୍ବତ ଶ୍ରେଣୀରେ ବହୁତ ସାରା ଭ୍ୟୁ ପଏଣ୍ଟସ୍ ଅଛି। ଏହି ଭ୍ୟୁ ପଏଣ୍ଟରୁ ଆପଣ ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିପାରିବେ। ଏଠାରେ ମେଘ ଭାସମାନ ଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏହି ସ୍ଥାନଟି ଯେତେ ସୁନ୍ଦର ସେତେ ଭୟଙ୍କର ମଧ୍ୟ। ଏହି ସ୍ଥାନରେ ହଜାର ହଜାର ପର୍ଯ୍ୟଟକ ପ୍ରତିବର୍ଷ ଆସନ୍ତି ସେମାନଙ୍କର ଭଲ ସମୟ ବିତାଇବା ପାଇଁ। ଏହା ଗୋଟେ ଟୁରିଷ୍ଟ ପ୍ଲେସରେ ଓଡ଼ିଶାରେ ଖ୍ୟାତ ପ୍ରତିଷ୍ଠା କଲାଣି। ବାଘରା ୱାଟରଫଲ୍ କୋଲାବ ଡ୍ୟାମ୍ରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ବାଘରା ୱାଟରଫଲ୍। ବାଘରା ୱାଟରଫଲ୍ ଦେଖିବାକୁ ବହୁତ ସୁନ୍ଦର। କୁହନ୍ତି ନା ସବୁ ସୁନ୍ଦର ଜିନିଷ ଦେଖିବାକୁ ବହୁତ ଭୟଙ୍କର, ସେମିତି ବାଘରା ୱାଟରଫଲ୍ର ସୁନ୍ଦରତା ଯେତେ ରହିଛି ସେତେ ସେ ଭୟଙ୍କର ମଧ୍ୟ। ଏହି ଜାଗାଟି ପାହାଡ଼ ମଝିରେ ଅବସ୍ଥିତ ଅଛି। ଏହି ଜାଗାଟି ଗୋଟେ ଟୁରିଷ୍ଟ ପଏଣ୍ଟରେ ବହୁତ ଖ୍ୟାତ ପ୍ରକାଶ କଲାଣି କୋରାପୁଟ ଜିଲ୍ଲାରେ। ହଜାର ହଜାର ପର୍ଯ୍ୟଟକ ଏହି ଜାଗାକୁ ପ୍ରତିଦିନ ଆସୁଛନ୍ତି, ସେଠାରେ ବଣଭୋଜି କରି ସମୟ ବିତାଉଛନ୍ତି। ଯଦି ଆପଣ କେବେ କୋରାପୁଟ ଯାଆନ୍ତି ବାଘରା ୱାଟରଫଲ୍କୁ ନିଶ୍ଚୟ ଯାଇଥାରେ ଦେଖିବାକୁ। କୋରାପୁଟରେ ଅବସ୍ଥିତ ଥିବା ସମସ୍ତ ଟୁରିଷ୍ଟ ପଏଣ୍ଟମାନଙ୍କ ମଧ୍ୟରୁ ବାଘରା ୱାଟରଫଲ୍ ଅନ୍ୟତମ। ଆପଣ କେବେ ବି ଯଦି କୋରାପୁଟକୁ ବୁଲି ଯାଆନ୍ତି ତେବେ ଥରେ ବାଘରା ୱାଟରଫଲ୍ ଯାଇ ସମୟ ବିତାଇବେ। ପ୍ରକୃତିର ସୁନ୍ଦରମୟ ଦୃଶ୍ୟ ଏବଂ ସେଠାକାର କୁହୁ କୁହୁ ଚଟେଇ ଏବଂ ପକ୍ଷୀମାନଙ୍କର ଶବ୍ଦ ଆପଣଙ୍କ ମନକୁ ଶାନ୍ତି ଦେବ। ଏଠାରେ ଆପଣ ୱାଟରଫଲ୍ରେ ସମୟ ବିତାଇ ପାରିବେ। ଭଲ ପିକନିକ୍ ସ୍ପଟ୍ ମଧ୍ୟ ବାଘରା ୱାଟରଫଲ୍। କୋରାପୁଟ ଜିଲ୍ଲାକୁ ଦେଖିଲେ ଏମିତି ଫିଲ୍ ହୁଏ ପ୍ରକୃତିର ସମସ୍ତ ସୁନ୍ଦରମୟ ଜିନିଷ କୋରାପୁଟରେ ଅବସ୍ଥିତ ଅଛି। ଏମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଶାବର ଶ୍ରୀକ୍ଷେତ୍ର। ଶାବର ଶ୍ରୀକ୍ଷେତ୍ରକୁ ଦ୍ୱିତୀୟ ପୁରୀ ମଧ୍ୟ କୁହାଯାଏ। ଏହି ମନ୍ଦିରଟି ବହୁତ ସୁନ୍ଦର ଏବଂ ଏଠାରେ ଆପଣ ପ୍ରଭୁ ଜଗନ୍ନାଥଙ୍କର ଅନେକ ରୂପର ଦର୍ଶନ ପାଇପାରିବେ। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଆପଣ ସେବନ କରିପାରିବେ ଏବଂ ଏହି ଜାଗାରେ ଆପଣ ସୁନ୍ଦର ସୁନ୍ଦର ମୂର୍ତ୍ତି ଏବଂ କାରୁକାର୍ଯ୍ୟର ମଜା ନେଇପାରିବେ। ଏହି ଜାଗାଟି ବହୁତ ଖ୍ୟାତ ଅଟେ କୋରାପୁଟ ଜିଲ୍ଲାରେ ଏବଂ ସମଗ୍ର ଓଡ଼ିଶାରେ। ଶାବର ଶ୍ରୀକ୍ଷେତ୍ର କୋରାପୁଟ ଜିଲ୍ଲାରେ ଆହୁରି ଅନେକ ଦର୍ଶନୀୟ ଭ୍ରମଣମୟ ଜାଗା ଅଛି, ଯେଉଁମାନଙ୍କ ମଧ୍ୟରେ ସେଠାକାରେ
very famous Kolab Dam, Punjisil waterfall, ରାଣୀ ଡୁଡୁମା waterfall ଇତ୍ୟାଦି ପ୍ରସିଦ୍ଧ। କୋରାପୁଟ ଠାରୁ ମାତ୍ର 100 କିଲୋମିଟର ଦୂରରେ ଅବସ୍ଥିତ ଚିତ୍ରକୂଟ ଅନ୍ୟତମ ଅଟେ। ଆପଣ ଯେବେ ବି କୋରାପୁଟ ଯିବେ ଏହିସବୁ ସ୍ଥାନକୁ ଥରେ ବୁଲି ଆସିବେ। Thank you for watching this video. Please subscribe Qfact ଓଡ଼ିଆ ଚତୁରବୁଦ୍ଧିଆ and click on the bell icon so that ଆପଣ ଆମର ଆଗକୁ ସମସ୍ତ